कोउटु आस्तिले मा ए पुरी रु हां सब दिन मंगल आरती देखिया को आसंती हां सब दिन आसे किंतु माने कोला ठाकुर को पाखु जीवा पाई की जो भीतर जन आग्रह बहुत आग्रह आसे हां ए दूर हो जा हमर 56 छक हां आसे एते सकाळ सकाळ पळे आसंती कोला ठाकुर को पाखु ନିହାତି ଭୁକରେ ଟିକେ ଅନ୍ୟମାନଙ୍କ ପ୍ରତିଜ୍ଞା ନେବା ମା କେଉଁଠୁ ଆସିଥିଲେ ମା ବରହମପୁରରୁ ଆପଣ ସାଥିରେ ମାଳି ରଖିଛନ୍ତି ଇଏ ତ ନୈବେଦ୍ୟ କ'ଣ ନେଉଛନ୍ତି ବୋଧେ ହଁ କଦଳୀ ଭୋଗ ନେଉଛନ୍ତି କଳା ଠାକୁରଙ୍କ ପାଖକୁ ସକାଳୁ ସକାଳୁ ଦର୍ଶନ କରିବାକୁ ଯିବେ କେମିତି ମନରେ କ'ଣ ରହିଛି ମନରେ କ'ଣ ସବୁ ରହିଛି ମନରେ ଆମର ଭଲ ଲାଗେ ହରେ କୃଷ୍ଣ ତ ହରେ କୃଷ୍ଣ ହରେ କୃଷ୍ଣ ରାମ ଗୋବିନ୍ଦ ଏଇଟା କ'ଣ ଏଇଟା ଗୋପାଳ ଆମେ ଦୂର କୁକୁଡ଼ା ଖଣ୍ଡରୁ ଆଇଛୁ ଦି ଚାରି ଦିନ ରହିକି ଯିବୁ ଆଉ ପୁରୀରେ ମା ଟିକେ କଥା ହେବାକୁ ଚାହିଁବି ମହାପ୍ରଭୁଙ୍କ ପାଖକୁ ଯିବେ ମହାପ୍ରଭୁଙ୍କ ପାଖକୁ ଯିବେ ଯେହେତୁ ଅପେକ୍ଷା ରହିଛି କେମିତି କ'ଣ ଏଠି ଅନୁଭବ ହେଉଛି ଯେହେତୁ ଅପେକ୍ଷା ଏତେ ସମୟର ତାପରେ ଦେଖିବା ପାଇଁକି ଟିକେ ସୁଯୋଗ ମିଳିବ କେମିତି କ'ଣ ମନରେ ରହିବ ଠାକୁର ତାଙ୍କ ଇଚ୍ଛାରେ ନେବେ ଆଉ ସେ ଯେତେବେଳେ ଆଣିଛନ୍ତି ଆଣିଛନ୍ତି ଆମକୁ ପ୍ରତ୍ୟେକ ଦିନ ଆମେ ଉଠିବୁ ରାତିରୁ ଉଠିବୁ ସେ ଉଠାଉଛନ୍ତି ସେ ଆଣୁଛନ୍ତି ତାଙ୍କ ଉପରେ ନିର୍ଭର ଆଉ ତାଙ୍କ ଉପରେ ନିର୍ଭର ନା ଆମେ ନିଜେ କିଛି କରିପାରିବୁ କି ତାଙ୍କର ଇଚ୍ଛା ନହେଲେ ଘରୁ କିଏ ବାହାରିବ ଇଚ୍ଛା କରୁଥିଲେ ଆସିବାକୁ ବି ଆସିପାରିବନି ତେଣୁ ତାଙ୍କ ଉପରେ ଇଏ ଯେଉଁ ତାଙ୍କ ଇଚ୍ଛାରେ ସବୁକିଛି ହୁଏ ଇଏ ନିହାତି ପ୍ରକାରେ ସମସ୍ତଙ୍କର ଇଏ କଥା ଥାଏ ଯେହେତୁ ସିଏ ଲୀଳାମୟ ସେ ବିଶ୍ୱନିୟନ୍ତା ସମଗ୍ର ବିଶ୍ୱ ତାଙ୍କ କଥାରେ ପରିଚାଳିତ ହୁଏ ତେଣୁ ତାଙ୍କରି ଇଚ୍ଛାରେ ହିଁ ସବୁକିଛି ହୁଏ ସେପଟେ ଦ୍ୱାର ଫିଟା ମଧ୍ୟ ହେବ ଯେହେତୁ ଭିତରଛ ପ୍ରବେଶ କରିଛନ୍ତି ଭକ୍ତଙ୍କ ସାଙ୍ଗରେ ଆଲୋଚନା କରୁ କରୁ କଥା ହଉ ଭିତରଛ ମଧ୍ୟ ଆସିଗଲେଣି ଉତ୍ସାହ ଟିକେ ବଢ଼ିଗଲାଣି ଯେହେତୁ ସବୁଦିନ ଭିତରଛଙ୍କ ଆଗମନ ସହିତ ଟିକେ ବେଶୀ ଉତ୍ସାହ ଥାଏ ଏବଂ ଏହି ସମୟକୁ ଅପେକ୍ଷା ରହିଥାଏ ଆପଣମାନେ ଅପେକ୍ଷା କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଦେଶର ରାଜ୍ୟର ଦେଶର ସମସ୍ତେ ଅପେକ୍ଷା କରିକି ରହିଥାନ୍ତି କେତେବେଳେ ଦ୍ୱାରପିଠା ବା ମହାପ୍ରଭୁଙ୍କ ଦ୍ୱାରପିଠା ସହିତ ନୀତିଗୁଡ଼ିକ ଆରମ୍ଭ ହୋଇଯିବ ଯେଉଁ ଯେଉଁ ନୀତି ସବୁ ରହିଛି ସେସବୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯାଇକି ଭିତରକୁ ଦର୍ଶନ କରିବେ ନିହାତି ପକ୍ଷରେ ସେ ଦିବ୍ୟ ଦୁର୍ଲଭ ଦର୍ଶନ କଲେ ଟିକେ ଆନନ୍ଦ ମିଳେ ଦିନ ପାଇଁକି ପୁରା ଦିନ ପାଇଁକି ଉର୍ଜା ମିଳେ ଶକ୍ତି ମିଳେ ଉତ୍ସାହ ମିଳେ ତେବେ ନିହାତି ପକ୍ଷରେ ଇଏ ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରେ ଯେ ଯେଉଁ ପ୍ରତୀକ୍ଷା ଆପଣଙ୍କର ରହିଥିଲା ତାଦେହରେ ବିରାମ ଲାଗେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସେଡ଼୍ରେ ରହିଛନ୍ତି ସେମାନଙ୍କ ପାଇଁକି ମଧ୍ୟ ଉତ୍ସାହ ଆଣିଥାଏ କାରଣ ଭିତରକୁ ଯିବା ପାଇଁକି ସୁଯୋଗ ମିଳେ ପ୍ରଥମେ ତ ଇଏ ଯେଉଁ ସେବାୟତ ଘରର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ପ୍ରବେଶ କରୁଛନ୍ତି ଏବଂ ତା ସହିତ ଯେଉଁ ବାଜା ଯେଉଁମାନେ ବଜେଇକି ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ପାଇଁକି ରଜବିଜୟ ଦ୍ୱାର ପାଖରେ ବାଜା ବଜେଇଥାନ୍ତି ସେମାନେ ମଧ୍ୟ ଯାଉଛନ୍ତି ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ଭିତରେ ଭକ୍ତଙ୍କୁ ଛାଡ଼ି ଦିଆଯିବ ଏବଂ ଭକ୍ତଙ୍କୁ ଯେତେବେଳେ ଛାଡ଼ି ଦିଆଯିବ ନିହାତି ପକ୍ଷରେ ସେ ପ୍ରତିଦ୍ୱନ୍ଦ୍ୱୀ ତା ଭଳି ଏକ ସମୟ ଥାଏ ଏବଂ ନିହାତି ପକ୍ଷରେ ସେ ଦୃଶ୍ୟ ଦେଖିବା ପାଇଁକି ସମସ୍ତଙ୍କ ଭିତରେ ଆନନ୍ଦ ଥାଏ ଉତ୍ସାହ ଥାଏ ଏବଂ ଯେଉଁ ଗୋଟେ ଦୌଡ଼ ଭଳି ଲାଗି ରହିଥାଏ ଇଏ ସେ ଦୃଶ୍ୟ ବୟାନ କରୁଛି ଆମେ ଦେଖୁଥିବେ ସିଂହଦ୍ୱାର ଦୃଶ୍ୟ